ଡାକ୍ତର ଦିଶା ଦୁଷ୍କର୍ମ ଓ ହତ୍ୟା ଅଭିଯୁକ୍ତଙ୍କୁ ତେଲେଙ୍ଗାନା ପୋଲିସ ଏନକାଉଣ୍ଟର ଘଟଣାର ତଦନ୍ତ କରିବ ତିନିଜଣିଆ କମିଟି। ଏହି ନିଷ୍ପତ୍ତି ନେଇଛନ୍ତି ସର୍ବୋଚ୍ଚ ନ୍ୟାୟାଳୟ। ସୁପ୍ରିମକୋର୍ଟର ପୂର୍ବତନ ବିଚାରପତି ଜଷ୍ଟିସ୍ ଭିସି ସିରପୁରକରଙ୍କ ନେତୃତ୍ୱରେ ଗଠିତ ଏକ ତିନିଜଣିଆ କମିଟି ଏହାର ତଦନ୍ତ କରିବ। ଛଅ ମାସ ମଧ୍ୟରେ ତଦନ୍ତ ସାରି ରିପୋର୍ଟ ଦେବାକୁ ସର୍ବୋଚ୍ଚ କୋର୍ଟ ନିର୍ଦ୍ଦେଶ ଦେଇଛନ୍ତି। କୋର୍ଟଙ୍କ ବିନା ଅନୁମତିରେ ଅନ୍ୟ କେହି ତଦନ୍ତ କରିବାକୁ କୋର୍ଟ ବାରଣ କରିଛନ୍ତି। ମୟୂରଭଞ୍ଜରେ ପୁଣି ଲଜ୍ଜା। ସମ୍ପର୍କୀୟ ନାବାଳିକା ଭଉଣୀକୁ ଅସଦାଚରଣ କରି ଭାଇ ଗିରଫ। ଏଭଳି ଘଟଣା ଘଟିଛି ରାଇରଙ୍ଗପୁର ଆଦର୍ଶ ଥାନା ଅଧୀନ ସାନ ପାଖନା ଗ୍ରାମରେ। ନିଜ କକା ଝିଅକୁ ଏକୁଟିଆ ଥିବା ସୁଯୋଗ ଦେଖି ଅଭିଯୁକ୍ତ ବାବୁନ ଦାସ ଏହି ଘଟଣା ଘଟାଇଛି। ଅଭିଯୋଗ ପାଇ ଟାଉନ ଥାନା ପୋଲିସ ପୋକ୍ସୋ ଆକ୍ଟରେ ଗିରଫ କରି କୋର୍ଟ ଚାଲାଣ କରିଛି। କରଞ୍ଜିଆ ବନଖଣ୍ଡରେ ଥମିବାର ନାଁ ନେଉନି ହାତୀ ଉପଦ୍ରବ। କେତେବେଳେ ହାତୀ ମଣିଷକୁ ଆକ୍ରମଣ କରୁଛି ତ କେତେବେଳେ ମଣିଷ ହାତୀକୁ। ଗତ 15 ଦିନ ମଧ୍ୟରେ ସ୍ଥାନୀୟ ଅଞ୍ଚଳରେ ହାତୀ ଉପଦ୍ରବରେ ବ୍ୟାପକ ଧାନ ଫସଲ ସହିତ ଧନଜୀବନ ନଷ୍ଟ ହୋଇଥିବାରୁ ଲୋକେ ଭୟଭୀତ ହୋଇ ରହୁଛନ୍ତି। ଆଜି ଜଣେ ମୋଟରସାଇକେଲ ଆରୋହୀ ଆକ୍ରମଣ କରିବା ଫଳରେ ମୋଟରସାଇକେଲ ଛାଡ଼ି ଜୀବନ ବିକଳରେ ସମ୍ପୃକ୍ତ ବ୍ୟକ୍ତି ଦୌଡ଼ି ପଳାଇଥିଲେ। ହାତୀଟି ମୋଟରସାଇକେଲଟିକୁ ଭାଙ୍ଗି ଦେଇଥିଲା। କଟକ ମହାନଗର ନିଗମ, NDRF, ଓଡ୍ରାଫ ଓ ରାଜ୍ୟ ଅଗ୍ନିଶମ ବିଭାଗର ମିଳିତ ସହଯୋଗରେ CMC କାର୍ଯ୍ୟାଳୟ ପରିସରରେ ଅନୁଷ୍ଠିତ ହୋଇଛି ମକ୍ ଡ୍ରିଲ୍। କାଳ୍ପନିକ ବ୍ୟବସ୍ଥା କରାଯାଇ କେଉଁଭଳି ଭାବେ ନିଆଁ ବା ବିପତ୍ତି ସମୟରେ କର୍ମଚାରୀମାନଙ୍କୁ ଉଦ୍ଧାର କରାଯିବ ତାହା ଦେଖାଯାଇଥିଲା। ଜାଗା ମିଶନର କାର୍ଯ୍ୟକାରିତାକୁ ନେଇ ପ୍ରଶ୍ନ ଉଠାଇଲା ବିଜେପି। 2017 ମସିହାରେ ଓଡ଼ିଶା ସରକାରଙ୍କ ଦ୍ୱାରା ଆରମ୍ଭ ହୋଇଥିବା ଜାଗା ମିଶନ ଯୋଜନା ସମ୍ପୂର୍ଣ୍ଣ ଦିଗହରା ହୋଇଥିବାର ଅଭିଯୋଗ ଆଣିଛନ୍ତି ବିଜେପି ରାଜ୍ୟ ସମ୍ପାଦିକା ଲେଖାଶ୍ରୀ ସାମନ୍ତ ସିଂହାର। ରାଜ୍ୟ ବିଜେପି କାର୍ଯ୍ୟାଳୟରେ ଆୟୋଜିତ ଗଣମାଧ୍ୟମ ସମ୍ମିଳନୀରେ ରାଜ୍ୟ ସରକାର ସାଧାରଣ ଲୋକଙ୍କୁ ପ୍ରତାରଣା କରିଥିବାର କହି ଜାଗା ମିଶନକୁ ନେଇ ଅନେକ ତଥ୍ୟ ଉପସ୍ଥାପନ କରିଛନ୍ତି। ଓଡ଼ିଶାବାସୀକୁ କେଉଁଭଳି ଭାବରେ ଭଣ୍ଡାଉଛନ୍ତି ସେ ବିଷୟ ଆଜି ପଦାରେ ପଡ଼ିଛି। ରାଜ୍ୟ ସରକାର 2017 ମସିହାରେ ଜାଗା ମିଶନ ବୋଲି ଗୋଟେ ଯୋଜନାକୁ ଲଞ୍ଚ କଲେ, ଯେଉଁଥିରେ ତାଙ୍କ ନିଜେ ମୁଖ୍ୟମନ୍ତ୍ରୀ ତାଙ୍କ ବକ୍ତବ୍ୟରେ କହିଥିଲେ ଯେ 10 ଲକ୍ଷ ସ୍ଲମ୍ ଡ୍ୱେଲର୍ମାନଙ୍କୁ, ବସ୍ତି ବାସିନ୍ଦାମାନଙ୍କୁ ପଟ୍ଟା ଯୋଗାଇ ଦେବେ, ଆଉ ବସ୍ତିରେ ରହୁଥିବା ଲୋକମାନଙ୍କୁ ଲ୍ୟାଣ୍ଡ ରାଇଟ୍ ଦିଆଯିବ, ତାଙ୍କୁ ସବୁ ପ୍ରକାରର ସୁବିଧା ସୁଯୋଗ ମିଳିପାରିବ, ସେମାନେ ସେଠି ଘର କରିପାରିବେ, ତାଙ୍କ ପିଲା ସ୍କୁଲରେ ପାଠ ପଢ଼ିପାରିବେ, ଡ୍ରେନେଜ୍ର ବ୍ୟବସ୍ଥା ହେବ, ସାନିଟେସନ୍ର ବ୍ୟବସ୍ଥା ହେବ, ରାସ୍ତା ହେବ, ଷ୍ଟ୍ରିଟ୍ ଲାଇଟିଂ ହେବ, ବ୍ୟାଙ୍କରୁ ସେମାନେ ଲୋନ୍ ଆଣିପାରିବେ ତାଙ୍କ ଜମି ପଟ୍ଟା ଦେଖେଇକି। ଏଭଳି ବହୁତ ମିଠା ମିଠା ସ୍ୱପ୍ନ ରାଜ୍ୟ ସରକାର। ତେବେ 2017 ମସିହାରେ ଆରମ୍ଭ ହୋଇଥିବା ଜାଗା ମିଶନ ଯୋଜନାରେ ସାଧାରଣ ଲୋକଙ୍କ ସ୍ୱାର୍ଥ ସାଧନ ପାଇଁ ଯେଉଁ ପ୍ରସ୍ତାବ ଗୁଡ଼ିକ ରହିଥିଲା ତାହା ଆଦୌ କାର୍ଯ୍ୟକାରୀ ହୋଇନଥିବାର ଅଭିଯୋଗ ଆଣିଛି ଭାରତୀୟ ଜନତା ପାର୍ଟି। 18 ଲକ୍ଷ ହିତାଧିକାରୀଙ୍କୁ ସୁବିଧା ଯୋଗାଇଦେବ, 18 ଲକ୍ଷ, 10 ଲକ୍ଷ ସେଥିରେ ପାଇବେ ପଟ୍ଟା, 8 ଲକ୍ଷ ପାଇବେ ଘର। ଏଇଟା ହେଉଛି ୱାର୍ଲଡ ହାବିଟାଟ ଆୱାର୍ଡ, ଯିଏ ଆୱାର୍ଡ ଦେଇଛି ତାର ୱେବସାଇଟ, କିନ୍ତୁ ରାଜ୍ୟ ସରକାରଙ୍କ ୱେବସାଇଟ କ'ଣ କହୁଛି? ଆଶ୍ଚର୍ଯ୍ୟଜନକ କଥା, ରାଜ୍ୟ ସରକାରଙ୍କ ୱେବସାଇଟ ଖୋଲୁ ନାହିଁ। ଇଏ ହେଉଛି ତାଙ୍କର 5T, ତାଙ୍କର 5T ର ଗୋଟେ ଟି ହେଉଛି ଟେକ୍ନୋଲୋଜି, ଆଉ ଟେକ୍ନୋଲୋଜି ତାଙ୍କର କାମ କରୁନି। ରାଜ୍ୟ ସରକାରଙ୍କର ଜାଗା ମିଶନର ୱେବସାଇଟ ଖୋଲୁନାହିଁ। ଏଣିକି ଚାଷୀମାନଙ୍କ ସହ ସିଧାସଳଖ କଥା ହେବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଏଭଳି ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନେଇଛନ୍ତି ସରକାର। ଗୁରୁବାର ଦିନ ମୋ ସରକାର ଅଧୀନକୁ ଆସିଛି କୃଷି ଓ କୃଷକ ସଶକ୍ତକରଣ ବିଭାଗ। ଏହା ଚାଷୀମାନଙ୍କ ପାଇଁ ହେବ ଏକ ବଳିଷ୍ଠ ପଦକ୍ଷେପ। ଚାଷୀମାନଙ୍କର ଉନ୍ନତି ପାଇଁ ବିଭାଗୀୟ କର୍ମଚାରୀ ଓ ଅଧିକାରୀମାନେ ନିଷ୍ଠାର ସହ କାର୍ଯ୍ୟ କରିବାକୁ ମୁଖ୍ୟମନ୍ତ୍ରୀ ପରାମର୍ଶ ଦେଇଛନ୍ତି। ଲୋକସେବା ଭବନରେ ଆୟୋଜିତ ଏହି ବୈଠକରେ ରାଜ୍ୟ କୃଷିମନ୍ତ୍ରୀ ଅରୁଣ ସାହୁ ଓ 5T ସଚିବ VK ପାଣ୍ଡିଆନ ପ୍ରମୁଖ ଉପସ୍ଥିତ ରହିଥିଲେ। ମନ୍ଦିର ସୁରକ୍ଷା ଜୋନ୍ ପ୍ରସଙ୍ଗରେ ନିଜର ଆଭିମୁଖ୍ୟ ଅପରିବର୍ତ୍ତିତ ରଖିଛି ପ୍ରଶାସନ। ପୁରୀ ଶ୍ରୀମନ୍ଦିର ଚତୁଃପାର୍ଶ୍ୱରୁ ଉଚ୍ଛେଦ ଓ ଜମି ଅଧିଗ୍ରହଣ ପରେ ଏକାମ୍ର କ୍ଷେତ୍ରରେ ଆରମ୍ଭ ହୋଇଛି ଉଚ୍ଛେଦ ପ୍ରକ୍ରିୟା। ଲିଙ୍ଗରାଜ ମନ୍ଦିର ଉତ୍ତର ପାର୍ଶ୍ୱରେ BMC ଡାକ୍ତରଖାନା ପାଚେରୀକୁ ଲାଗିଥିବା ଜବରଦଖଲକୁ କରାଯାଇଛି ଉଚ୍ଛେଦ। ମନ୍ଦିର ପରିଚାଳନା କମିଟି ଓ BMC ବ୍ଲୁପ୍ରିଣ୍ଟ ଅନୁଯାୟୀ ସମସ୍ତ ବେଆଇନ ନିର୍ମାଣ କାର୍ଯ୍ୟକୁ ହଟାଯିବ ବୋଲି କର୍ତ୍ତୃପକ୍ଷ ପ୍ରକାଶ କରିଥିବା ସମୟରେ କ୍ଷତିଗ୍ରସ୍ତ ଲୋକେ ହୋଇଛନ୍ତି କ୍ଷୁବ୍ଧ ଓ ଅସନ୍ତୁଷ୍ଟ। ଆପଣ ଜିନିଷ ତ ଦେଖୁଥାଏ ଏଠି, ଆଉ କ'ଣ କରିବୁ? ଜିନିଷ ସବୁ ଭାଙ୍ଗି ଭୁଙ୍ଗି ହେଲା, ଆଉ କ'ଣ କହିବା? ନାଇଁ, ସେ ଖାଲି ମାଇ ବିଷୟରେ ଆସି ଖାଲି କଥାବାର୍ତ୍ତା କରିକି ଗଲେ ଆମେ କହିଲୁ ଆମେ ଭାଙ୍ଗିବେନି ତ ଭାଙ୍ଗିବେନି, ମୁଁ ରହିଲିଣି 14 ମାସରୁ। ଆଜ୍ଞା, ଏଇଟା ଦେଖ, ଆପଣ ଦେଖୁଛନ୍ତି ଏଇଠି ଅବସ୍ଥା ଭୋଗୁଛୁ, ଆଉ କ'ଣ କରିବୁ? ମନ୍ଦିର ପାର୍ଶ୍ୱରେ ଦୋକାନ କରିଥିବା ବ୍ୟକ୍ତିଙ୍କ ନିର୍ମାଣ କାର୍ଯ୍ୟ ଭଙ୍ଗାଯିବା ପୂର୍ବରୁ ସେମାନଙ୍କର ଆବଶ୍ୟକୀୟ ଥଇଥାନ ବ୍ୟବସ୍ଥା ଗ୍ରହଣ କରାଯିବା ପାଇଁ ସୃଷ୍ଟି ହୋଇଛି ଦାବି। ଦେଖାଦେଇଥିଲା ଅସନ୍ତୋଷ, ଉତ୍ତେଜନା ଏବଂ ବିକ୍ଷୋଭ, ହେଲେ ପ୍ରଶାସନ ଜାରି ରଖିଛି ନିଜର କଠୋର ଆଭିମୁଖ୍ୟ। ମନ୍ଦିର ସୁରକ୍ଷା ଜୋନ୍ ପ୍ରସଙ୍ଗରେ
लिंगराज मंदिर उत्तर पार्श्वर थिबा जबरदखल को उच्छेद करा जायछि। किंतु दुकान घर उच्छेद समय रे लोक माने दाबी करिसेंती प्रथमे थैथान करा जाउ परे उच्छेद करिवो। भिडियो जर्नलिस्ट सुकांत को सह सत्यव्रत आरके न्यूज।